friends, namaskar, Jai Jagannath. My name is Kana and Moribhanj district, Odisha ମୋ ଘର। ବର୍ତ୍ତମାନ ମୋର ଲିଭିଂ ହେଉଛି ଗୁରଗାଁରେ, ଦିଲ୍ଲୀ NCR ଗୁରଗାଁ। ପ୍ରଫେସନ୍ ମୋର ଆଇ ଏମ୍ ଏ ସଫ୍ଟୱେୟାର ଡେଭଲପର ଆଣ୍ଡ ଗୁରଗାଁର ଏଇଟା ମୋର ପ୍ରଥମ ୟୁଟ୍ୟୁବ ଭିଡ଼ିଓ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ଏଟା ବି ଦ୍ୟାଟ୍ ଟୁ ବି କ୍ରେଡିଟ୍ ଗୋଜ୍ ଟୁ ମାଇ ୱାଇଫ୍, କାହିଁକିନା ତାଙ୍କ ପାଇଁ ହିଁ ସେ ମୋତେ ବହୁତ ଫୋର୍ସ କଲେ ଯେ ସମସ୍ତେ ୟୁଟ୍ୟୁବ ଭିଡ଼ିଓ ବନାଉଛନ୍ତି ଆଉ ତମେ ଜଣେ ସଫ୍ଟୱେୟାର ଡେଭଲପ୍ ହେଇକି ମୋତେ ସାହାଯ୍ୟ କରୁନ, ମୋତେ ଟିକେ ଏଡ଼ିଟିଂରେ ସାହାଯ୍ୟ କର, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭିଡ଼ିଓ ପକେଇବି, ବ୍ଲଗ୍ ବନେଇବି ମୋତେ। ତ ସେଥିପାଇଁ ଆମେ ଭାବିଲି ଚାଲ ଗୋଟେ ୟୁଟ୍ୟୁବ ବ୍ଲଗ୍ ଆମେ ବନେଇବା। ଆମ ୟୁଟ୍ୟୁବ ଚ୍ୟାନେଲର ନାମ କାହ୍ନା ମାମା ବ୍ଲଗ୍ସ। ଆଉ ଦେଖନ୍ତୁ ମୋ ୱାଇଫ୍କୁ, ସିଏ ବି ଏଠି ବସିଛନ୍ତି, ଯାହା ପାଇଁ ଆଜି फ्रेंड्स नमस्कार, जय जगन्नाथ एंड हैप्पी न्यू ईयर ऑल ऑफ यू। ମୁଁ ଭୁଲି ଯାଇଥିଲି। ହାପି ନ୍ୟୁ ଇୟର। ଆଶା କର ସମସ୍ତେ ଭଲରେ ଥିବେ। ଆମର ଫାଷ୍ଟ ଭିଡ଼ିଓ କୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆମେ ମାନେ ଭଲରେ ଅଛୁ। ହଁ, ମତେ କରୋନା ବି ହେଇଥିଲା ରିସେଣ୍ଟଲି, ଡେଙ୍ଗୁ ବି ମତେ ହେଇକି ଯାଇଛି, ବଟ୍ ଏବେ ଠିକ ଅଛି। ଆଶା କରେ ଆପଣ ମାନେ ବହୁତ ଭଲରେ ଥିବେ। ଜଗନ୍ନାଥ କରନ୍ତୁ ଏ କରୋନା ମହାମାରୀ ଜଲ୍ଦି ଚାଲିଯାଉ, ଓଡ଼ିଶାରୁ ନୁହେଁ ଦେଶରୁ ଚାଲିଯାଉ, ସେଟା ବିଶ୍ୱରୁ ଚାଲିଯାଉ କହିବି, କାହିଁକିନା ବହୁତ କଷ୍ଟ ପାଇଲେଣି ଲୋକମାନେ, କେତେ ବେରୋଜଗାର ବି ହେଲେଣି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଆମେ ସବୁ ଭଲରେ ଅଛୁ। ବଟ୍ ଆମେ ଆମ ଜୀବନରେ ଆସିକି ଏଠି ପହଞ୍ଚୁ, ବହୁତ ଷ୍ଟ୍ରଗଲ୍ ଲାଇଫ୍ ଆମେ କରିଛୁ। ତ ଯଦି ଆପଣମାନଙ୍କୁ ଆମେ ଭଲ ଲାଗୁଛୁ କିମ୍ବା ଆମର ଷ୍ଟ୍ରଗଲ୍ ଲାଇଫ୍ ଆମର ଲାଇଫ ବିଷୟରେ କିଛି ଜାଣିବା ଇଣ୍ଟରେଷ୍ଟ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣ ସାଙ୍ଗସାଥି, ଆପଣଙ୍କ ପରିବାରର ରିଲେଟିଭ୍ ମାନଙ୍କୁ ବି ଆମ ଚ୍ୟାନେଲରେ ସବସ୍କ୍ରାଇବ କରିବା ପାଇଁ କୁହନ୍ତୁ। ଆଉ ନିହାତି ଭାବରେ ଆପଣମାନଙ୍କୁ ଆମେ କିଛି ଇନ୍ସପିରେସନ୍ ଭିଡ଼ିଓ ଦେବୁ, ଯେଉଁଟାକି ଆପଣଙ୍କ ଲାଇଫ୍ରେ ବି ହୁଏତ ଇମ୍ପ୍ଲିମେଣ୍ଟ କରିପାରିବେ, ଯେଉଁଥିରେ କି ଆପଣ ବି ଯେଉଁମାନେ ହାରି ଯାଉଛନ୍ତି ନିଜ ଜୀବନରେ ସେମାନେ ବି ଇନ୍ସପାୟାର ହେଇପାରିବେ। ବଟ୍ ଏତିକି ଆଶା କରିବୁ ଯେ ଆମେ ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରିବୁ। ଏମିତି ନୁହେଁ କି ଆମେ ବୋରିଂ ଭିଡ଼ିଓ ଆଣିବୁ ଆପଣଙ୍କ ପାଇଁ, କିଛି ମଜାଦାର ଭିଡ଼ିଓ ବି ଆଣିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କ ପାଇଁ କିଛି ଚେଷ୍ଟା କରିବୁ ଆମେ ମାନେ, କିଛି ସେମିତି ମଜାଦାର ଭିଡ଼ିଓ ଆଣିବା ପାଇଁ, କିଛି ହସେଇବା ପାଇଁ, ଆପଣମାନଙ୍କ ମୁହଁରେ ହସ ଦେବା ପାଇଁ। ଆକ୍ଚୁଆଲି ମୁଁ ସବୁବେଳେ ସକାଳୁ ପ୍ରାୟ ମୋ ସାଙ୍ଗମାନଙ୍କୁ ଗୋଟେ ଗ୍ରୁପ୍ ବନେଇଛି, ଯେଉଁଥିରେ ମୁଁ ଗୁଡ୍ ମର୍ଣ୍ଣିଂ ଲେଖେ, ସମସ୍ତଙ୍କୁ ଗୋଟେ ୱାର୍ଡ ଲେଖେ, ବି ହ୍ୟାପି ଇନ୍ ଲାଇଫ୍ ଆଣ୍ଡ ଟ୍ରାଏ ଟୁ ଗିଭ୍ ଏ ସ୍ମାଇଲ୍ ଇନ୍ ଆନାଦର ଫେସ୍। ମୋ ମୋଟୋ ସେଇଆ, ମୁଁ ଚାହେଁ ସମସ୍ତଙ୍କ ମୁହଁରେ ଗୋଟେ ଖୁସି ହସ ଆସୁ। ଦେଖନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ଆଖପାଖରେ ଯେଉଁମାନେ ବି ଅଛନ୍ତି ତାଙ୍କ ମୁହଁରେ ହୁଏତ ଗୋଟେ ପିଲାକୁ ଗୋଟେ ଚକୋଲେଟ୍ ଦେଲେ ବି ସେ ଖୁସି ହେଇଯାଉଛି। ଚେଷ୍ଟା କରନ୍ତୁ ସମସ୍ତଙ୍କୁ ଖୁସିରେ ଦେଖିବା ପାଇଁ, ଏତିକି କହିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆମ ଲାଇଫ୍ ବିଷୟରେ ଆପଣଙ୍କୁ କହିବୁ, ଆମ ରହଣି କହିବୁ, ଆମ ଗାଁର ରହଣି କ'ଣ ଥିଲା, ଆମେ ଏଠି କେମିତି ଅଛୁ, କୋଉ ଜାଗାରେ କେମିତି ରହଣି ଆମର, ଏଠିକା ଲାଇଫ ଷ୍ଟାଇଲ ବିଷୟରେ ଆପଣମାନେ ସବୁ ଜାଣିପାରିବେ। ବାସ୍, ବାଏ ବାଏ, ସି ୟୁ ଅନ୍ ନେକ୍ସଟ ଭିଡ଼ିଓ। ଥ୍ୟାଙ୍କ ୟୁ। ଭଲ ଲାଗିବ ଯଦି ଲାଇକ୍ ଟେ କରିବେ, ସବସ୍କ୍ରାଇବ କରିବେ, ଆମମାନଙ୍କ ମନୋବଳକୁ ଟିକେ ଦୃଢ଼ କରିବେ। ଥ୍ୟାଙ୍କ ୟୁ।